କିଷାନକୁ ନେଇ ଆସିଛି ବଡ଼ ଖବର। ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 14ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ମାସରେ 13ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଛାଡ଼ି ସାରିଛନ୍ତି। ପିଏମ୍ କିଷାନରେ କେୱାଇସି ହେଉଛି ବାଧ୍ୟତାମୂଳକ। ଯେଉଁ କୃଷକମାନେ ଇ କେୱାଇସି ଅପଡେଟ୍ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନଚେତ୍ 14ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନାହିଁ, ତେବେ ଶୀଘ୍ର ଲିଙ୍କ କରାଇ ନିଅନ୍ତୁ। କିଛି ମାସ ହେଲା ଅଟୋମେଟିକ୍ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଉଛି। କିଛି ଚାଷୀଙ୍କର ଦୁଇରୁ ତିନି କିମ୍ବା ଚାରୋଟି ଲେଖାଏଁ ବ୍ୟାଙ୍କ ଆକାଉଣ୍ଟ ଅଛି। ସେଥିପାଇଁ ଆଧାର ଲିଙ୍କ ଥିବା ଆକାଉଣ୍ଟକୁ ଟଙ୍କା ଚାଲିଯାଉଛି। ଚାଷୀମାନେ ଭାବୁଛନ୍ତି କି ଆମର ଟଙ୍କା ଆସୁନାହିଁ। ସେଥିପାଇଁ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଚେକ୍ କରାଇ ନିଅନ୍ତୁ, ଯାହାଦ୍ୱାରା ଜାଣିପାରିବେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। 2022 ମସିହାରେ କୃଷକମାନଙ୍କୁ 6000 ଟଙ୍କା ମିଳିଥିବା ବେଳେ 2023 ମସିହାରେ କୃଷକମାନଙ୍କୁ 8000 ଟଙ୍କା ମିଳିବାର ସୂଚନା ରହିଛି। ଅତି ଶୀଘ୍ର ଚାଷୀ ଭାଇମାନଙ୍କୁ 14ତମ କିସ୍ତି ମିଳିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ଦବାଇ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। Audio Jungle.